ପିଲାମାନେ ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.4ଟିକୁ କରିବା। 5.4 ଅଭ୍ୟାସର ଏକ ନମ୍ବର କ'ଣ ଦେଇଛି, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କର। ଏକ ନମ୍ବର କ'ଣ ଦେଇଛି, 7 / 24 ଗୁଣନ -16। ଏଇଠି ଗୋଟିଏ ପରିମେୟ ସଂଖ୍ୟା ଅଛି ଆଉ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି, ନାଇଁ କି? ଏ ଦୁଇଟିକୁ ଆମେ କ'ଣ କରିବା, ତାଙ୍କର ଗୁଣଫଳ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଦେଖିବା ଆମର ଏଠି ହର କେତେ ଅଛି, 24, ଏଠି କେତେ ଅଛି ଆମର 16 ଅଛି। 24 ଏବଂ 16 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ବା କେତେକ ପଣିକାରେ 24 ଏବଂ 16 ଅଛନ୍ତି ଆମେ ଦେଖିବା। 24 ଏବଂ 16 କେତେକ ପଣିକାରେ ଅଛନ୍ତି କହିଲ, 4 ପଣିକାରେ ଅଛନ୍ତି, କେତେ 424, 4 × 16 ନାଇଁ କି? ଆଉ 8 ପଣିକାରେ ବି ଅଛନ୍ତି, 8 × 16, 8 × 3 = 24। ଆମେ ଯେଉଁଟା ବଡ଼ ସଂଖ୍ୟା ହେଉଛି ସେଇଟାକୁ ଆମେ ପକେଇବା, ଆମକୁ ଆଉ ବାରମ୍ବାର କାଟିବା ପାଇଁ ପଡ଼ିବ ନାହିଁ। କେତେ 8 ପଳିଆ ପକେଇବା, 8 × 3 = 24, 8 × 16। ଏବେ ଏଠି ଦେଖ, 7 ଏଠି -2, 7 × 2 କେତେ ହେବ, -14। ବିଭକ୍ତ ଏଠି ହର ଅଛି 3, -14 ବିଭକ୍ତ 3। ଖ ନମ୍ବର କ'ଣ ଦେଇଛି, -3 / 5 × 2। ଏଠି ଆମର ଲବ ହର କେହି କାହା ସହିତ ବିଭାଜ୍ୟ ହେବାର ନାହିଁ, କଟିବାର ନାହିଁ, ତେଣୁ ଆମେ ଡାଇରେକ୍ଟ ଗୁଣନ କରିବା ଲବକୁ ଲବ ସହିତ। -3 / 2, 3 × 2 କେତେ ହେବ, 6। ଏଠି ଗୋଟେ -3 ଅଛି ସେଥିପାଇଁ ଆମେ ମାଇନାସ୍ ଦେଲେ ବିଭକ୍ତ 5, -6 / 5। ଗ ନମ୍ବର କ'ଣ ହେବ, -7 / 6 × -24 କେତେ ହେବ। ଏଠି ଦେଖ ଆମର ତଳେ ଯେଉଁ ହର ଅଛି 6, ଏଠି 24 ଅଛି, 6 ପଣିକାରେ 24 ଅଛି, ନାହିଁ କି? ତ 6 ଦ୍ୱାରା 24 ବିଭାଜ୍ୟ ହେଇଯିବ, 6 × 6 ପକେଇଲେ 6 × 4 = 24। ଏଠି ମାଇନାସ୍ ମାଇନାସ୍ ପ୍ଲସ୍ ହେଇଗଲା, ମାନେ ଦୁଇଟା ମାଇନାସ୍ ଗୁଣି ଗଲେ ପ୍ଲସ୍ ହେଇଯିବ, 7 × 6 କେତେ ହେଲା, 28। ତଳେ ହର 1 ଅର୍ଥାତ୍ ଖାଲି 28, କେବଳ 28 ହେବ। ଘ ନମ୍ବର 5 / 7 × -2 / 3। ଆମେ ଏଠି କ'ଣ କରିବା, ଦେଖ ଆମର ଏଠି ଲବ ଆଉ ହର କେହି କାହା ସହିତ କଟିବାର ନାହିଁ, କାହା ଦ୍ୱାରା କେହି ବିଭାଜ୍ୟ ହେବେ ନାହିଁ, ତେବେ ଆମେ କ'ଣ କରିବା, ଏଠି ଲବ ସହିତ ଲବକୁ ଗୁଣନ କରିବା, ହର ସହିତ ହରକୁ ଗୁଣନ କରିବା। 5 × 2 କେତେ ହେବ, 5 × 2 = 10, ଯେହେତୁ ଏଠି ଗୋଟେ ମାଇନାସ୍ ଅଛି, -10 ହେବ, ହେଲା। ଆଉ ଏଠି ହର 2 ଗୁଣିଦେବା, 7 × 3 କେତେ ହେବ, 7 × 3 = 21 ହେବ, -10 / 21 ହେବ। ଘ ନମ୍ବର ଗଲା। ଏବେ ଅ ନମ୍ବର, 9 / 8 × 32 / 7। ଏଠି ଦେଖ 9 / 8 ରେ 9 আর 8 ଆମର କେହି କାହା ଦ୍ୱାରା ବିଭାଜ୍ୟ ହେବେ ନାହିଁ, 32 / 7 ମଧ୍ୟ କେହି କାହା ଦ୍ୱାରା ବିଭାଜ୍ୟ ହେବେ ନାହିଁ। କିନ୍ତୁ ଏଠି ଏଠି ଯେଉଁ ହର 8 ଅଛି, ଏଠି ଲବ 32 ଅଛି, 8 ଦ୍ୱାରା 32 ବିଭାଜ୍ୟ ହେବ, ନାହିଁ କି? 8 × 8 = 32। ଏଠି ଆମର ନା ଲବ ହେଲା 4, ଏବେ ଆମେ ଗୁଣିଦେବା 9 × 4 କେତେ ହେବ, 9 × 4 ହେବ 36 / 7 = 7। 7 × 36 ବିଭାଜ୍ୟ ହେବ ନାହିଁ, ତ ଆମର ଗୁଣଫଳ ଏତିକ ହିଁ ହେବ। ଛଅ ନମ୍ବର କ'ଣ ହେବ, 50 / 7 × 14 / 7। 50 / 7 × 14 / 7। ଦେଖ ଆମର ଏଠି 7 ପଣିକାରେ 14 ଅଛି, ନାହିଁ କି? 7 ଦ୍ୱାରା 14 ବିଭାଜ୍ୟ ହେବ, ତମେ ଏଇଠି 7 × 7 କରି 7 × 14 କରିପାରିବେ, ନହେଲେ ଏଠି 7 × 7 7 × 14 ଏଭଳିଆ କରିପାରିବେ। କେତେ ହେବ, ଏବେ 50 × 2 କେତେ ହେବ, 50 × 2 = 100 ବିଭକ୍ତ 7 × 7। ଛଅ ନମ୍ବର କ'ଣ ହେବ, 4 / 7 × 2 / 7। 4 / 7 × 2 / 7, 4 × 2 = 8, 7 × 49 = 49। ତାପରେ ଜ ନମ୍ବର, 13 / 15 × 25 / 26। ଏଠି ଦେଖ 13 ପଣିକାର ତ 15 ନାହିଁ, 13 / 15 ବିଭାଜ୍ୟ ହେବାର ନାହିଁ, 25 আর 26 ମଧ୍ୟ ବିଭାଜ୍ୟ ହେବାର ନାହିଁ, କିନ୍ତୁ ଏଠି 15 এবং 25 5 ଦ୍ୱାରା ବିଭାଜ୍ୟ ହେବ, ନାହିଁ କି? 5 × 3 = 15, 5 × 5 = 25। ତେବେ କେତେ ହେବ, 13 × 5 କେତେ ହେବ, 13 × 5 = 65 ହେଲା। ଏଠି
ଏଠି 26 3 ଆମେ ଗଣିବା, 36 18, 3 6 1 7, 26 3 78, ହେଲା 65 ବିଭକ୍ତ 78। ସରଳ କର ଅର୍ଥାତ ଆମେ ସମାଧାନ କରିବା। ଧନୁବର୍ଗ କ'ଣ ଦେଇଛି, -16 ବିଭକ୍ତ 15 ଗୁଣନ 20 ବିଭକ୍ତ 8। ତାପରେ ବିୟୋଗ କ'ଣ ଦେଇଛି, ମାଇନାସ ବିଭକ୍ତ ଦେଇଛି କେତେ, 15 ବିଭକ୍ତ 5 ଗୁଣନ 35 ବିଭକ୍ତ 5। ଏଠି ଆମେ କ'ଣ ବୁଝିବା, ପ୍ରଥମେ ଏଇ ଦୁଇଟିକୁ ସମାଧାନ କରିବା, ଏତିକ ହେବ ତାର ଗୁଣଫଳରୁ ଆର ଗୁଣଫଳକୁ ବିୟୋଗ କରିବା। ପ୍ରଥମେ ଆମେ ଏଇ ଦୁଇଟିକୁ ସମାଧାନ କରିବା, ନାଇଁ କି? 16 ଏବଂ 15 ଗୋଟେ ପଣିକାର ନାହାନ୍ତି, କିନ୍ତୁ 15 ଏବଂ 20 ଗୋଟେ ପଣିକାର ଅଛନ୍ତି, ନାଇଁ କି? କେତେ ହେବ, 5 3 15 5 4 20। ସେଭଳି 8 କେ 8, 8 2 16, ଏବେ କେତେ ହେଲା, 4 2 8, ଯେହେତୁ ଗୋଟେ ମାଇନସ୍ ଅଛି, ଏଠି ଏଠି ହେବ -8 ବିଭକ୍ତ 3 କେ 3। ଏଠି ବିୟୋଗ ଅଛି, ବିୟୋଗ ଦେଲେ ହେଲା କେତେ ହେବ, ତାପରେ 5 କେ 5, 5 3 15, ହେଲା 5 କେ 5, 5 ସନ୍ତା 35, 7 3 21, ଏଠି 1 କେ 1, ହେଲା। ଏବେ ଆମେ ଏ ଦୁଇଟିକୁ ବିୟୋଗ କରିବା, ଏବେ ଆମେ ଏ ଦୁଇଟିକୁ ବିୟୋଗ କରିବା, କେତେ ହେବ, 3 ଆଉ 1, ହର 3 ଅଛି, ଏଠି 1 ଅଛି, ଏଠି ଆମେ ଲସାଉ, 3 1 ଲସାଉ କେତେ ହେବ, 3 କେ 3। ତାପରେ 3 ଆଉ 3 ହରଣ କଲେ ଭାଗଫଳ କେତେ ଆସିବ, 3 କେ 3, 1 ଆସିବ। ସେଇ 1କୁ 8 ସହିତ ଆମେ ଗୁଣିବା, 8 କେ 8, ହେଲା -8, ହେଲା ଏଠି ମାଇନସ୍ ଅଛି, ମାଇନସ୍ ଦେଲେ 3, ଏଠି 1 ଅଛି, ତ ଆମେ 1 ପଣିକାରେ 3 ପଡ଼ୁଛି, ଦେଖିବା 3 3 ପଡ଼ୁଛି, 1 3 ପଡ଼ୁଛି, ସେ 3କୁ ଆମେ 21 ସହିତ ଗୁଣିବା, 21 3 କେତେ ହେବ, 6 3 63 ହେବ। ତାପରେ ଆମେ କ'ଣ କରିବା, ହର ଆମର ଏଠି 3 ରହିଲା, ଲସାକୁ 3 ଅଛି, -8 -63, ତ 2ଟି ମାଇନସ୍ ସଂଖ୍ୟା ଥିଲେ କ'ଣ ହେଇଯିବ, ଯୋଗ ହେଇଯିବ, କିନୁ ମାଇନସ୍ ନ ଦିଆଯିବ, ହେଲା କେତେ ହେବ, 8 3 11 1 6 1 7, -71 3 ହେବ ଉତ୍ତର। ଖ ନମ୍ବର, 13 ବିଭକ୍ତ 8 ଗୁଣନ 12 ବିଭକ୍ତ 13 ଯୁକ୍ତ -4 ବିଭକ୍ତ 9 ଗୁଣନ 3 ବିଭକ୍ତ 2। ପ୍ରଥମେ ଆମେ ଏ ଦୁଇଟିର ଗୁଣଫଳ ବାହାର କରିବା, ତାପରେ ଏ ଦୁଇଟିର ଗୁଣଫଳ ବାହାର କରିବା, ସେ ଦୁଇକୁ ମିଶାଇ ଦେବା, ନାଇଁ କି? ଏଠି କେଉଁଟା କାହା ସହିତ କଟିବ, 13 କେ 13, 13 କେ 13, ଏଠି 4 2 8, 4 3 12, 3 କେ 3 ହେଲେ ଲବ, 2 କେ 2 ଯୁକ୍ତ, ଏଠି ଦେଖିବା କେଉଁଟା କାହା ସହିତ କଟିବ, 2 କେ 2, 2 2 4, 3 କେ 3, 3 3 9, ଏଠି ଆମେ କ'ଣ ଦେବା, 2 କେ 2, ମାଇନାସ୍ 9 ଅଛି, -2 ବିଭକ୍ତ 3 କେ 3, ଏଇଟା -2 ବିଭକ୍ତ 3। ତାପରେ ଆମେ ଏଠି କ'ଣ କରିବା, ଏଠି ପ୍ଲସ୍ ଦିଆହେଇଛି, ଯୁକ୍ତ କରିବା ପାଇଁ କୁହାଯାଇଛି, ଏଠି କିନ୍ତୁ ଗୋଟେ ମାଇନାସ୍ ସଂଖ୍ୟା ଅଛି, ଆମେ ଏଠି ଚିହ୍ନ ବଦଳାଇ ଦେବା, ହେଲା ଗୋଟିଏ ଚିହ୍ନ କରିବା, ପ୍ଲସ୍ ମାଇନାସ୍ କ'ଣ ହେବ, ମାଇନାସ୍ ହେବ, ତ ଏଠି 2 ବିଭକ୍ତ 3 ରହିଲା, 2 3 ଲସ କେତେ ହେବ, 3 2 6 ଆସିବ। ତାପରେ 2କୁ 2 2 6 ହରଣ କରିବା, 2 3 6 ପଡ଼ୁଛି, 3 ଆସୁଛି, ଭାଗଫଳ 3 ଆସୁଛି, ସେ 3 ସହିତ 3କୁ ଆମେ ଗଣିବା, 3 3 କେତେ ହେବ, 9 ହେବ, ବିୟୋଗ 3 2 6, ଏଠି ଭାଗଫଳ କେତେ ଆସୁଛି, 6କୁ ଯଦି ଆମେ 3ରେ ହରଣ କରିବା, 3 2 6 2 ଆସୁଛି, 2 2 4, ହେଲା 9ରୁ 4 ଗଲେ କେତେ ହେବ, 5 5 ବିଭକ୍ତ 6, ମାତ୍ର ହେଲା 5 ବିଭକ୍ତ 6। 3 ନମ୍ବର କ'ଣ ଦେଇଛି, ପ୍ରମାଣ କର ଯେ ଏକ୍ସ ଗୁଣନ ୱାଇ ସମାନ କ'ଣ ହେବ, ୱାଇ ଗୁଣନ ଏକ୍ସ, ହେଲା ଆମେ ପ୍ରମାଣ କରି ଦେଖିବା ଯେ ଏକ୍ସ ଗୁଣନ ୱାଇର ଗୁଣଫଳ ଆଉ ୱାଇ ଗୁଣନ ଏକ୍ସର ଗୁଣଫଳ ସମାନ ହେଉଛି କି ନାହିଁ। କ'ଣ ନମ୍ବର ପ୍ରଶ୍ନ କ'ଣ ଦେଇଛି, ଏକ୍ସର ମୂଲ୍ୟ କେତେ ଦେଇଛି, ଏକ୍ସର ମୂଲ୍ୟ ଅଛି 1 ବିଭକ୍ତ 2, ୱାଇର ମୂଲ୍ୟ ଅଛି 3 ବିଭକ୍ତ 5। ଆମେ ପ୍ରମାଣ କରିବା ଏକ୍ସ ଗୁଣନ ୱାଇ ଆଉ ୱାଇ ଗୁଣନ ଏକ୍ସ ସମାନ ହେଉଛି କି ନାହିଁ, ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ, ନା ଏଠି ଆମେ LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗୋଟେ ନେବା, ଆଉ ଗୋଟେ RHS ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେବା, ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅର୍ଥ ବାମ ହାତ ପାର୍ଶ୍ଵ, ଏପଟଟା ହେଉଛି ଡାହାଣ ହାତ ପାର୍ଶ୍ଵ ସମାନ, ଏପଟଟା ସମାନ ଏପଟଟା ହେଉଛି ବାମ ହାତ ପାର୍ଶ୍ଵ, ଏପଟଟା ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମାନେ RHS ସମାନ, ଏପଟଟା ହେଉଛି LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ତ LHSରେ କ'ଣ ଲେଖା ହେଇଛି, ଏଠି ଏକ୍ସ ଗୁଣନ ୱାଇ ଲେଖା ହେଇଛି, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଟେ କ'ଣ ଲେଖା ହେଇଛି, ୱାଇ ଗୁଣନ ଏକ୍ସ ଲେଖା ହେଇଛି।
ଏଠି ଏକ୍ସ ମୂଲ୍ୟ କେତେ ଲେଖା ହେଇଛି? ଏକ ବିଭକ୍ତ ଦୁଇ, ଗୁଣନକୁ ଗୁଣନ ଦେଲେ ୱାଇର ମୂଲ୍ୟ କେତେ ଲେଖା ହେଇଛି? ତିନି ବିଭକ୍ତ ପାଞ୍ଚ। ଏଠି ଆମେ ଗୁଣି ଦେବା କେତେ ହେବ? ତିନି କେ ତିନି, ପାଞ୍ଚଣେ ଦଶ, ତିନି ବିଭକ୍ତ ଦଶ। ସେହିପରି ଏପଟେ ଆରିସିସ୍ର ମୂଲ୍ୟ ବାହାର କରିବା, ୱାଇର ମୂଲ୍ୟ କେତେ ଅଛି? ତିନି ବିଭକ୍ତ ପାଞ୍ଚ, ତିନି ବିଭକ୍ତ ପାଞ୍ଚ ଲେଖିଲେ ଗୁଣନକୁ ଗୁଣନ ଏକ୍ସର ମୂଲ୍ୟ କେତେ ଲେଖା ହେଇଛି? ଏକ ବିଭକ୍ତ ଦୁଇ। କେତେ ହେବ ଦୁଇଟାକୁ ଗୁଣି ଦେଲେ? ତିନି କେ ତିନି, ତିନି ପାଞ୍ଚଣେ ଦଶ। ଦେଖ ଆମର ଏଲଏଚଏସ୍ରେ ଉତ୍ତର ଆଉ ଆରଏଚଏସ୍ର ଉତ୍ତର ସମାନ ହୋଇଗଲା। ତ ଏଠି ଆମେ ଅତ୍ୟେପ କ'ଣ ଲେଖିବା? ଯେ ଆମର ଏକ୍ସ ଗୁଣନ ୱାଇ ସମାନ ୱାଇ ଗୁଣନ ଏକ୍ସ ପ୍ରମାଣିତ ହୋଇଗଲା, ନାଇଁ କି? ଏଠି ଆମେ ଲେଖିବା ପ୍ରମାଣିତ ବା ପ୍ରୁଭ୍ଡ ବୋଲି ଲେଖିବା। ଖ ନମ୍ବରରେ ଏକ୍ସର ମୂଲ୍ୟ ଅଛି ଦୁଇ ବିଭକ୍ତ ସାତ, ୱାଇର ମୂଲ୍ୟ ଅଛି ମାଇନସ୍ ଏଗାର ବିଭକ୍ତ ଆଠ। ତ ଆମେ ଏଠି ଏଲଏଚଏସ୍ ସାଇଡ଼୍ରେ ଆମର ଯାହା ଲେଖା ହେଇଛି ଏକ୍ସ ଗୁଣନ ୱାଇ ଲେଖିଲେ, ଏଠି ଆମର ୱାଇ ଗୁଣନ ଏକ୍ସ ଏଠି ବି ଲେଖିଲେ, ହେଲା। ଏକ୍ସର ମୂଲ୍ୟ ଅଛି କେତେ ଏଠି? ଦୁଇ ବିଭକ୍ତ ସାତ ଗୁଣନ ୱାଇର ମୂଲ୍ୟ ଅଛି ମାଇନସ୍ ଏଗାର ବିଭକ୍ତ ଆଠ, ହେଲା। ଏଠି ଉତ୍ତର କେତେ ହେବ? ଏଗାର ତୁଣେ ମାଇନସ୍ ବାଇଶ ବିଭକ୍ତ ଆଠଶନ୍ତା ଛପନ। ସେହିପରି ଏଠି ୱାଇର ମୂଲ୍ୟ ଅଛି ମାଇନସ୍ ଏଗାର ବିଭକ୍ତ ଆଠ, ଗୁଣନ ଏକ୍ସର ମୂଲ୍ୟ ଅଛି ଦୁଇ ବିଭକ୍ତ ସାତ, କେତେ ହେବ? ଏଗାର ତୁଣେ ବାଇଶ, ତ ଏଠି ମାଇନସ୍ ବାଇଶ ବିଭକ୍ତ ଆଠଶନ୍ତା ଛପନ। ଯେହେତୁ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ବଢ଼ିଲା, ଏଗାର ତୁଣେ ବାଇଶ, ବାଇଶ ବିଭକ୍ତ ଛପନ। ଏଠି ବି ଆମର ଏଲଏଚଏସ୍ର ଉତ୍ତର ଆରଏଚଏସ୍ ଉତ୍ତର ସମାନ ହୋଇଗଲା। ତ ଆମେ ଏଠି ଲେଖିବା ଅତେ ଆମର ଏକ୍ସ ଗୁଣନ ୱାଇ ସମାନ ୱାଇ ଗୁଣନ ଏକ୍ସ ପ୍ରମାଣିତ ହୋଇଗଲା। ତ ଆମେ ଏଠି ଲେଖିବା ପ୍ରୁଭ୍ଡ ବା ପ୍ରମାଣିତ। ତିନି ନମ୍ବର ଗ, ଏକ୍ସର ମୂଲ୍ୟ ତିନି ବିଭକ୍ତ ପାଞ୍ଚ, ୱାଇର ମୂଲ୍ୟ ଦୁଇ ବିଭକ୍ତ ନଅ। ଆମେ ଏଲଏଚଏସ୍ ପଟେ ଲେଖିଲେ ଏକ୍ସ ଗୁଣନ ୱାଇ, ଆଉ ଆରଏଚଏସ୍ ପଟେ ଲେଖିଲେ ୱାଇ ଗୁଣନ ଏକ୍ସ। ଏବେ ତାଙ୍କର ମୂଲ୍ୟ ବସେଇବା। ଏକ୍ସର ମୂଲ୍ୟ ଅଛି କେତେ? ତିନି ବିଭକ୍ତ ପାଞ୍ଚ ଗୁଣନ ୱାଇର ମୂଲ୍ୟ ଅଛି ଦୁଇ ବିଭକ୍ତ ନଅ, କେତେ ହେବ ଉତ୍ତର? ତିନି ଦୁଣେ ଛଅ, ନଅ ପଞ୍ଚା ପଇଁଚାଳିଶ, ହେଲା। ଦେଖ ଛଅ ଆଉ ପଇଁଚାଳିଶକୁ ଆମେ କଟେଇ ପାରିବା କାହା ଦ୍ୱାରା? ତିନି ଦ୍ୱାରା, ତିନି ଦୁଣେ ଛଅ, ଏଠି ତିନି କେ ତିନି, ତିନି ପଞ୍ଚା ପନ୍ଦର, ଏଠି କେତେ ହେବ? ଦୁଇ ବିଭକ୍ତ ପନ୍ଦର। ସେହିଭଳିଆ ଏଠି କେତେ ହେବ? ୱାଇର ମୂଲ୍ୟ ଦୁଇ ବିଭକ୍ତ ନଅ, ଗୁଣନ ଏକ୍ସର ମୂଲ୍ୟ କେତେ? ତିନି ବିଭକ୍ତ ପାଞ୍ଚ। ଆମେ ଏଠି ଚାହିଁଲେ କଟେଇ ପାରିବା, ତିନି କେ ତିନି, ତିନି ତିରି ନଅ, କେତେ ହେବ ଉତ୍ତର? ଦୁଇ କେ ଦୁଇ, ପାଞ୍ଚ ତିରି ପନ୍ଦର, ଏଠି ବି ଆମର ହେଲା ଦୁଇ ବିଭକ୍ତ ପନ୍ଦର, ଏଠାରେ ମଧ୍ୟ ହେଲା ଦୁଇ ବିଭକ୍ତ ପନ୍ଦର। ତାପରେ ଆମେ ଏଠି ଲେଖିପାରିବା ଅତ୍ୟେପ କେତେ? ଯେ ଆମର ଏକ୍ସ ଗୁଣନ ୱାଇ ସମାନ ୱାଇ ଗୁଣନ ଏକ୍ସ ପ୍ରମାଣିତ ହୋଇଗଲା, ନାଇଁ କି? ସମାନ ହୋଇଗଲା। ତ ଆମେ ଲେଖିଲେ ଏଠି ପ୍ରମାଣିତ।